ରୋଗୀଙ୍କ ଜୀବନ ସହ ଖେଳ। କଟକ ବଡ଼ ମେଡିକାଲରେ ଏକ୍ସପାରି ମେଡିସିନ ବିକ୍ରି। ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରେ ରୋଗୀ ସମ୍ପର୍କୀୟଙ୍କ ଅଭିଯୋଗ। ଏସ୍ସିବିର ପିଛା ଛାଡ଼ୁନି ବିବାଦ। ପିଲା ଚୋରି ଘଟଣାର ଚବିଶ ଘଣ୍ଟା ନପୂରୁଣୁ ଆସିଲା ଆଉ ଏକ ସାଂଘାତିକ ଅଭିଯୋଗ। ମେଡିକାଲ ପରିସରରେ ଥିବା କଲ୍ୟାଣ ମେଡିକାଲ ଷ୍ଟୋରରେ ଏକ୍ସପାରି ମେଡିସିନ ବିକ୍ରି କରାଯାଉଛି। ନୟାଗଡ଼ ଅଞ୍ଚଳର ପବିତ୍ର ପଣ୍ଡା ନାମଙ୍କ ବ୍ୟକ୍ତି ଏଭଳି ଅଭିଯୋଗ ସାମ୍ନାକୁ ଆଣିଛନ୍ତି। ଦୁଇ ମାସ ହେବ ପବିତ୍ରଙ୍କ ଭଉଣୀ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆଜି ଡାକ୍ତରଙ୍କ ପରାମର୍ଶରେ ପବିତ୍ର ଏସ୍ସିବି ସ୍ଥିତ ନିରାମୟ କେନ୍ଦ୍ରରୁ ମେଡିସିନ ଆଣିଥିଲେ। ତେବେ ନିରାମୟ କେନ୍ଦ୍ରରେ ବ୍ଲଡ୍ ପ୍ରେସର ମେଡିସିନ ନଥିବାରୁ ସେ ମେଡିସିନ ପରିସରରେ ଥିବା କଲ୍ୟାଣ ମେଡିସିନ ଷ୍ଟୋରରୁ ଏହି ମେଡିସିନ କିଣିଥିଲେ। ପରେ ଏହି ମେଡିସିନର ବୈଧତା ସମାପ୍ତି ହୋଇଯାଇଥିବା ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ମୁଁ ଦେଖିଲି ବୋଲି ଆସିକି ମେଡିସିନଟା ରିଟର୍ନ କଲେ, ଯଦି ମୁଁ କଷ୍ଟମର ଦେଖିନଥାନ୍ତି ମ୍ୟାନୁଫ୍ୟାକ୍ଚର ଏକ୍ସପାରି ଡେଟ୍, କିନ୍ତୁ କଷ୍ଟମର ଜଣେ ଯେ ଦେଖିବ ଆପଣଙ୍କ କଣ୍ଡିସନରେ ଯଦି ସେ ହେଇଥାନ୍ତା ମେଡିସିନ ମେଡିକାଲରେ ଜଣେ ଆପଣଙ୍କର ସିରିୟସ୍ ପେସେଣ୍ଟ ଥାନ୍ତା, ଆପଣ ମେଡିସିନ ନେଇକି ତ ୱାର୍ଡ଼ରେ ଥିବ, ଆପଣ ମେଡିସିନ ଦେବେ, ଆପଣ ଏକ୍ସପାରି ଡେଟ୍ ଦେଖିବାକୁ ସମୟ ହିଁ କେତେବେଳେ ପାଇବେ। କିନ୍ତୁ ଯେଉଁ ମେଡିସିନ ଦୋକାନୀ ବିକୁଛନ୍ତି ସେମାନେ କାହିଁକି ରେସ୍ପନ୍ସିବୁଲ ହେଉନାହାନ୍ତି? ଆମେ ଚାହୁଁଛୁ ଯେ ସେ ମେଡିସିନ ଦୋକାନର ପୁରା ଟୋଟାଲ ଯାଞ୍ଚ କରାଯାଉ ଏବଂ ଦେଖାଯାଉ ପ୍ରକୃତରେ ସିଏ କେତେ ଏକ୍ସପାରି ମେଡିସିନ ଭିତରେ ରଖିଛି ଏବଂ କେତେ ଭଲ ମେଡିସିନ ରଖିଛି। ନାଇଁ, ଏସ୍ସିବି କର୍ତ୍ତୃପକ୍ଷଙ୍କର ଏଇଟା ତ ତାର ଆପ୍ରୋପ୍ରିଏଟ୍ କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି ତାଙ୍କର ଡ୍ରଗ୍ ଇନ୍ସପେକ୍ଟର, ତ ଆମେ ତାଙ୍କ ପାଖକୁ ଆପ୍ଲିକେସନ୍ ଦେବୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିବୁ, ସେମାନେ ଆସି ଚେକ୍ କରିବେ। ଯଦି ଏକ୍ସପାରି ଡେଟ୍ ମେଡିସିନ ଦେଉଥାଏ ତାହେଲେ ତା ଏଗ୍ନେଷ୍ଟରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ସେମାନେ ତାଙ୍କ ଆଇନ ଅନୁସାରେ ନେବେ। ରାଜ୍ୟରେ ନକଲି ମେଡିସିନ ତାତି ଥମିନଥିବା ବେଳେ ଏବେ ବଡ଼ ମେଡିକାଲ ପରିସର ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ମେଡିସିନ ଦୋକାନର କର୍ମଚାରୀ କ୍ଷମା ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ ଏନେଇ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିବା ପରେ ମେଡିକାଲ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗକୁ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି। ଗୋଟିଏ ପଟେ ରୋଗୀଙ୍କୁ ମାଗଣାରେ ମେଡିସିନ ବାଣ୍ଟିବାକୁ ରାଜ୍ୟ ସରକାର ସମସ୍ତ ସରକାରୀ ମେଡିକାଲ ପରିସରରେ ନିରାମୟ କେନ୍ଦ୍ରମାନ ଖୋଲିଛନ୍ତି। ଏଠାରେ ଔଷଧର ଅଭାବ ଦେଖାଯାଉଥିବା ବେଳେ ଏହାର ଫାଇଦା ନେଉଛନ୍ତି ଘରୋଇ ମେଡିସିନ ଦୋକାନ। ତେବେ ଆଜିର ଏହି ଘଟଣା ସମ୍ପୃକ୍ତ ମେଡିସିନ ଷ୍ଟୋର ଉପରେ ଡ୍ରଗ୍ସ କଣ୍ଟ୍ରୋଲର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବାକୁ ବାକି ରହିଲା। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।